ଘରମାନଙ୍କରେ ସୋମବାର, ଗୁରୁବାର, ସଂକ୍ରାନ୍ତି ହେଲେ ଆଗେ ସ୍ତ୍ରୀ ଲୋକମାନଙ୍କ ମନରେ ଆସେ, ଆଜି ଭାତକୁ ଟିକେ ଡାଲମା ହେବ। ତ ଏଇଠି ମୁଁ ଡାଲମା ଆଜି କରିବି। ମୁଗ ଜାଇରେ ଡାଲମା କରୁଛି। ଏଇଠି ମୁଗ ଜାଇକି ଭଲସେ ବତୁରେଇ ଦେଲି। ଏସବୁ ପରିବା ମୁଁ ନେଇଛି। ମୁଁ ପରିବାରେ ନେଇଛି କଖାରୁ, ଆଳୁ, ସାରୁ, ଟମାଟର, ବାଇଗଣ, ବିନ୍ସ, ମୂଳା ଆଉ ଗ୍ରୀନ୍ ମଟର। ମୋ ପାଖରେ ଯାହା ଥିଲା ନେଇଛି। ଆପଣ ଚାହିଁଲେ ଆଉ କିଛି ବି ପରିବା ନେଇପାରିବେ। ତ ମୁଁ ଏଇଠି ଜାଇଟାକୁ ଭଲସେ ପରିଷ୍କାର କରି ଧୋଇ ନେଲି। ଗୋଟେ ପାତ୍ର ବସେଇ ଏଇଠି ମୁଁ ଏବେ ଜାଇକୁ ଦେଇଦେଲି। ଜାଇ ଦେଇଦେଲି ଆଉ ପାଣି ବି ସେଥିରେ ଦେଇଦେଲି। ତ ପାଣି ମୁଁ ଟିକେ ଅଧିକା ପରିମାଣରେ ନେଇଛି। ମୁଁ ଏଇଠି ପ୍ରେସରରେ ଡାଲମା କରୁଛି, ହେଲେ ମୁଁ ପ୍ରେସର କୁକରରେ ସିଟି ଲଗେଇବିନି। ସିଟି ନ ଲଗେଇ ଡାଲମା କରିବି। ତା ରବରଟା ବି ଖୋଲି ଦେଇଛି, ଏମିତି କଭରଟାକୁ ଘୋଡ଼େଇ ରଖିଛି। ଏବେ ଜାଇ ଫୁଟିଗଲାଣି। ତ ଜାଇ ଫୁଟିଲେ ଆମେ ଟିକେ ଅଧିକା ସମୟ ସିଝିବା ପରିବାକୁ ପ୍ରଥମ ପକାଇଦେବା। ତ ମୁଁ ଏସବୁ ପରିବାକୁ ଏବେ ପ୍ରଥମ ପକାଇ ନେଲି। ତାପରେ ମୁଁ ଏସବୁ ପରିବାକୁ ରଖିଦେଲି, ପଛେ ପକାଇବି। ତ ଏଇଠି ମୁଁ ଟିକେ ଲୁଣ ପକାଇଦେଲି, ଏବେ ହଳଦୀ ଆଉ ଗୋଟେ ତେଜପତ୍ର ପକାଇଦେଲି। ତେଜପତ୍ର ପକାଇ ପୁଣି ଆମେ ଏହାକୁ, ପରିବା ଯେହେତୁ ପକାଇ ଦେଇଛେ, ଆମେ ଏହାକୁ 15ରୁ 20 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ତ ଏବେ 15-20 ମିନିଟ୍ ହେଇଗଲାଣି। ମୋର ପରିବା ଅଧା ଅଧି ସିଝିବା ହେଇଗଲାଣି। ତ ଏବେ ଯେଉଁ ରଖିଥିବା ପରିବାକୁ ଏବେ ମୁଁ ଏଥିରେ ସବୁ ପକାଇ ଦେଉଛି। ଏବେ ପକାଇଦେଲି। ଏବେ ମୁଁ ଏଥିରେ ଟିକେ ଛେଚା ଅଦା ପକାଇବି। ଅଦା ଛେଚିକି ରଖିଥିଲି, ଏବେ ଛେଚା ଅଦା ଟିକେ ପକାଇଦେଲି। ଆକୁ ଏବେ ଛାଡ଼ିଦେବା ଆମେ 10ରୁ 15 ମିନିଟ୍, କାହିଁକିନା ଏ ବାଇଗଣ, ଟମାଟର, ଗ୍ରୀନ୍ ମଟର ଏସବୁ ସିଝିବ। ତ ଆକୁ ଘୋଡ଼େଇ ଦେବା। ତ ଏଇଠି ଏସବୁ ସିଝିଗଲାଣି, ପରିବା ବି ଏଠି ସିଝିଗଲାଣି। ତେବେ ଡାଲମାଟାକୁ ଆମେ କ'ଣ କରିବା ନା ଆଉ ଗୋଟେ ଜାଗାକୁ କାଢ଼ି ନେବା, କାହିଁକିନା ଡାଲମାରେ ଏବେ ଆମେ ଛୁଙ୍କ ଲଗାଇବା। ତ ମୁଁ ଏଠି ଛୁଙ୍କ ପାଇଁ ଆଜି ଘିଅରେ ଛୁଙ୍କ କରିବି ବୋଲି ଏଠି ଘିଅ ନେଇଛି। ଗୋଟେ ଚାମଚର ମୁଁ ଏଠି ଘିଅ ଦେଇଦେଲି ଆଉ ଗୋଟେ ଶୁଖିଲା ଲଙ୍କାକୁ ଦୁଇ ଫାଳ କରି ଦେଇଦେଲି। ତାପରେ ଏଥିରେ ଆମେ ଦେବା ପଞ୍ଚଫୁଟଣ। ତ ମୁଁ ଏଠି ପଞ୍ଚଫୁଟଣ ପକାଇଦେଲି। ଫୁଟଣ ପକାଇଦେଲେ, ଆପଣ ଚାହିଁଲେ ହେଙ୍ଗୁ ପକାଇଦେବେ। ମୁଁ ଭୁଲି ଯାଇଥିଲି, ପକାଇନି। ତ ଏଠି ଫୁଟଣ ଫୁଟିଗଲା ପରେ ଡାଲମାକୁ ଦେଇଦେବା ଆଉ ଡାଲମା ଛୁଙ୍କ ହେଇଗଲା। ଏଥିରେ ଆମେ ଏବେ କ'ଣ କରିବା ନା ଟିକେ ଜିରା ଲଙ୍କାର ଗୁଣ୍ଡ ଦେଇଦେବା। ବହୁତ ବଢ଼ିଆ ବାସ୍ନା ହେବ ଆଉ ଟେଷ୍ଟ ବି ଭଲ ଲାଗିବ। ତ ଏଇଠି ଆମର ଡାଲମା ଏବେ ରେଡ଼ି ହେଇଗଲା। ତ ମୁଁ ଏବେ ଡାଲମାକୁ ବାଢ଼ିଦେଲି। ଦେଖନ୍ତୁ ଆପଣମାନେ, ଆଉ ଆପଣମାନେ ବି ଏମିତି ଥରେ ଡାଲମା ବନାନ୍ତୁ। ମୋ ଡାଲମାଟା କେମିତି ହେଇଛି, ଆପଣମାନେ ମୋତେ କମେଣ୍ଟରେ କହିବେ।